ହାପି ମକର ସଂକ୍ରାନ୍ତି। ବହୁତ ଦିନ ପରେ ଗାଁକୁ ଆସି ବହୁତ ଖୁସି ଲାଗୁଛି। ଆଜି ସମସ୍ତେ ଆମେ ମିଶିକି ଆମ ମଠରେ ଭୋଜି ହେଉଛି ମକର ସଂକ୍ରାନ୍ତି ପାଇଁ, ସେଥିପାଇଁ ସମସ୍ତେ ଯାଉଛୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେମିତି କ'ଣ କରୁଛୁ, ଆଉ ଆପଣମାନେ ମଜା ନିଅନ୍ତୁ, ଆମେ ବି ମଜା ନିଅନ୍ତୁ। ଚାଲନ୍ତୁ, ଆମେ ଚାଲିଲୁ ଆମ ଗାଁର ଗ୍ରାମ ଦେବତୀ ଠାକୁରାଣୀ। ଜୟେଶ ଜୟେଶ ଜୟେଶ, ତମେ ଯାଉଛ? କେତେ ପିଲା ଖେଳୁଛନ୍ତି, ଦେଖୁଛି ଜୟେଶ ଜୟେଶ, ଏପଟେ ଦେଖ ଟ୍ରାକ୍ଟର ଦେଖିଲ? ଜୟେଶ ଦେଖିଲ ଦୀପଦି ଆମର ଆଗରେ ଚାଲିଛନ୍ତି। ଏଇଟା ଆମ ଠାକୁରାଣୀଙ୍କର ଗଡ଼ିଆ, ସଫା ହଉନି। ଜୟେଶ ଦେଖିଲ କିଏ ଆସୁଛନ୍ତି? ଏ ଦେଖେ ଦେଖେ ଜୟେଶ କିଏ ଆସିଲେ ଦେଖେ। ତୁମେ ସବୁ ସମସ୍ତେ ପ୍ରାୟ ଯାଉଛନ୍ତି, ସମସ୍ତଙ୍କୁ ଇନଭାଇଟ୍ ଅଛି ମଠକୁ ମାଧ୍ୟା ବଟ। ଏଇଟା ଆମର ନାଳବନ୍ଧ, ଏଠି ମ୍ୟାଚ୍ ହୁଏ କ୍ରିକେଟ ମ୍ୟାଚ୍ ଦଣ୍ଡାରେ। ଏପଟରୁ ବି କିଛି ଲୋକ ଆସିଲେଣି। କ'ଣ ଚାଲିଲ ଖାଇବାକୁ ଯାଉଛୁ? ସେ ଚାଲିନି? ହଁ ତମର ଆଜି ଛଡ଼ା ହବ। ଜଣେ ଦାଦାଙ୍କ ଘର, ତାଙ୍କ ଘର ଯାଇଥିଲୁ। ହଁ ଏଇ ପରେ ଏଇଠି ଚଢ଼େଇ ଅଛି, ଦେଖିଲ କେତେ ବ୍ୟୁଟିଫୁଲ ଏପଟେ ଗୋଟେ ଇଏ ଅଛି ଗୁମ୍ପି ଅଛି ଘର, ଚାଲ ମାଛ ଦେଖିବ। ଜୟେଶ ଦେଖୁଛ ଫିସ୍ ଦେଖିଦେଇଛି ପୁଣି ଗଲା ଦେଖିବାକୁ। ଲୋକ ଭାରି ଭିତରେ ଯାଇକି ବସିବାକୁ ପଡିବ।
ଏବେ ମାମୁନ ଦିଦି ଆସିଲେ। ମାମୁନ ଦିଦି କ'ଣ ତମେ ଅନଉନ ପଳଉଛ, କ'ଣ ଏତେ ବ୍ୟସ୍ତ ଯିବା ପାଇଁ? ଆମେ ବି ବହୁତ ଦିନ ପରେ ଆଡ଼କୁ ଆସିଛୁ। ଗାଁର ଭ୍ୟୁ ମସ୍ତ ଲାଗୁଛି, ଲୋକ ତା ଉପରେ ଉପରେ ଚାଲିଛନ୍ତି ସମସ୍ତେ, ଜଣଙ୍କ ପରେ ଜଣେ। ଦେଖନ୍ତୁ ଆପଣମାନେ, ଆମେ ବି ଚାଲିଛୁ। ପଡ଼ିଛି କାମ ହବ ବା, ପଡ଼ିଛି ଏଇ ବରଗଛର ସ୍ମୃତି କେତେ ସାର। ଏଇ ବରଗଛ ଏଇଠି ପିଲାଦିନ ଖେଳ ହୁଏ। ବରଗଛର ବହୁତ ସାରା ସ୍ମୃତି, ପିଲାଦିନେ ଆମେ ଆସି ଏଇଠି ଖେଳୁ, ଖରାରେ ଲୋକମାନେ ଏଇଠି ଆଶ୍ରୟ ନିଅନ୍ତି। ଏଇଟା ବି ଗୋଟେ ଆଶ୍ରୟସ୍ଥଳୀ କହିଲେ ଚଳେ ଲୋକମାନଙ୍କର। ତମର ମନେ ପଡ଼ିଲାନି ପିଲାଦିନ କଥା? ହଁ ଖେଳ ଖେଳ, ଏ ଖେଳିଲେନି ପରା ମାମୁନ ଦିଦି, ଦୁଇ ଜଣ ପୁରା ଲାଗି ପଡ଼ିଲେଣି ଝୁଲିବାରେ। ଦେଖ ତମେ ତାଙ୍କ ଘରେ ଗୋଇଠା ଦିଅ, ଝୁଲଣ ଝୁଲୁଛନ୍ତି, ଦେଖାଯାଉ କିଏ ଅଧିକ ଜୋରରେ ଝୁଲି ପାରୁଛି। ଜଣେ ଜଣଙ୍କୁ ଝୁଲିବାରେ ବ୍ୟସ୍ତ, ଜଣେ ଜଣ ପିଟି ହେଇଗଲେ, ପିଟି ହେଇଗଲେ। ଏହି ମାମୁନ ଦିଦି ପୁରା ଚଢ଼ିଗଲେଣି ଗଛ ଉପରକୁ। ଏପଟେ ଦେଖନ୍ତୁ ଲୋକମାନେ ବହୁତ ସାରା ବହୁତ ସୁନ୍ଦର ଭାବରେ ଓଳେଇ ଆଳେଇ ଜାଳ ଶୁଖେଇଛନ୍ତି ବରପତ୍ରକୁ। ଆପଣ ଟିକେ ଭଲ ଭାବରେ ଦେଖନ୍ତୁ ସେ କେତେ ମାତ୍ରାରେ ଖୁସି ଅଛି, କେତେ ମାତ୍ରାରେ ଖୁସି ଅଛି, କେତେ ଜୋରରେ ହସୁଛି, ବହୁତ ଖୁସି ସିଏ। ଜୟେଶ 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 କ'ଣ କରୁଛ? ଜୟେଶ ବହୁତ ଖୁସି ଅଛି, ଜୟେଶ ବହୁତ ଖୁସି ଅଛି। ଦେଖନ୍ତୁ ଆପଣମାନେ ରାନୀ ଦିଦିଙ୍କ ସହ, ରାନୀ ଦିଦି ତାଙ୍କୁ ଦିଦି ଏପଟେ ଚଢ଼ିଗଲେଣି। କ'ଣ ଆଜି ସବୁ ପିଲାଦିନ ସ୍ମୃତି ଏକାଦିନେ ସବୁ ସରେଇଦବ? ଗଲାବେଳେ ଆମେ ବଟ ପାଖକୁ ଯାଉଥିଲୁ, ଏଇ ବାଟରେ ଆମର ଗଛଟା ପଡ଼େ ବର ଗଛ, ସେଇଠି ଟିକେ ପିଲାଦିନ କଥା ମନେ ପଡ଼ିଗଲା, ସେଇଠି ଟିକେ ଆମେ ଅଟକି ଯାଇଛୁ। ସମସ୍ତେ ଏନ୍ଜୟ କରୁଛନ୍ତି, ଗାଁକୁ ଆସି କେତେ ମଜା ମସ୍ତି କରୁଛୁ, ଆଉ ପିଲାଦିନର ସ୍ମୃତି ବି ମନେ ପଡ଼ିଯାଉଛି ଏଇ ବରଗଛ ମୂଳେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ଢେର ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ ଏନ୍ଜୟ କରୁଛନ୍ତି ବହୁତ ସାରା, ଦେଖନ୍ତୁ ଝୁଲଣ ଖେଳୁଛନ୍ତି ବର ଓହଳରେ। ଆମ ଚ୍ୟାନେଲକୁ
ଲୋକ ଭାଉଜ ଦେଲାଣି ନାହିଁ ବା ଏପଟେ ଆସିଗଲାଣି ଆସିଗଲାଣି ଆଉ କାଲି କର୍ତ୍ତର ହେଲେ କ'ଣ ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଆଗରେ ଆଗରେ ବାହାରିଗଲୁ ଭାତ ଡାଲମା ଖଟା କୋବି ସନ୍ତୁଳା ଆଉ କଣ କ୍ଷୀରି ଆଉ ପାମ୍ପଡ଼ ଥର ଖାଇବା ଏତେ ଦିନ କ'ଣ କେମିତି ଲାଗିଲା ଟିକେ କହୁନ ପୁରା ବଢ଼ିଆ ଲାଗିଲା ବହୁତ ଦିନ ପରେ ଆମେ ଖାଇଲୁ କ'ଣ କ'ଣ ଖାଇଲ ଭାତ ଡାଲି ଖଟା ଖିରି ଶାଗ ରାନୀ କେମିତି ଲାଗିଲା ଭଲ କେମିତି ଲାଗିଲା ଅରୁଆ ଅନ୍ନର ଯେଉଁ ବାସ୍ନା ଠାକୁରଙ୍କର ପ୍ରସାଦ ଯାହା ବି ହେଲେ ତ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଉ ସ୍ମେଲ୍ ସେଇଠିକି ଆମେ ପଣା ସଂକ୍ରାନ୍ତି ହଁ ଆମର ଯୋଉ ଠେକି ବସେ ଆଉ ଆମେ ସେଠି ପାଣି ବୋହିକି ନଉ ଛୋଟ ହେଇଥିଲୁ ସେଠି ବି ବହୁତ ବଇଁଶୀ କୋଳି ଗଛ ଅଛି ଆମେ ବି ବହୁତ ବଇଁଶୀ କୋଳି ତୋଳି ଖାଉ ଆମେ କେବଳ ସେ ବଇଁଶୀ କୋଳି ଲୋଭରେ ହିଁ ଯାଉ ପାଣି ଏପଟେ ଏଇଟା ନାଳବନ୍ଧ ରାସ୍ତା ଏଇଟା ପୁରା ଶିଶୁ ଆଶ୍ରମକୁ ଲାଗିଛି ହଁ